पैसा पैसा संगे
বলো ଆପଣ କିଏ କି ଆପଣ ସତ୍ୟରାଜାଙ୍କର ମନ୍ତ୍ରୀ ତୁମେ ରାଜାଙ୍କର ମନ୍ତ୍ରୀ ନା କିଏ ଏଇ ଲାଇଟ୍ ପୋଷ୍ଟ ପାଖକୁ ଆସନ୍ତୁ ଆପଣ ରାଜାଙ୍କର ମନ୍ତ୍ରୀ ମୋ ବାପା ଯେତେବେଳେ ବୁଟା ଚଢୁଥିଲି ଆପଣଙ୍କର ଦୁଧ ବିକୁଥିଲେ ଏବେ ଜାଣିପାରିଲି ଆପଣ ରାଜାଙ୍କର ବି ସେହି କରିଅଛି ହେଲେ ଆପଣ ଠିକ ଅଛି ଯାଉଛି ମଣିମା ଯାଉଛି ହୋ ବାହାଘର ଖଣ୍ଡେ ଦର ପୁରା ଖଣ୍ଡେ କର ପୁରା ତୁମ ପାଇଁ ନେଇ ଯାଉଛି ହୋ ଆରେ ହୋଇଥିଲା ଯେଉଁ ପିଠା ମାନ ଦର ବି ଟଙ୍କାରୁ ପାଇଁ ନେଇ ଯାଉଛି ହୋ ହୋଇଥିଲା ଯେଉଁ ଭାତ ଡାଲି ମନରୁ ରହି ଭୋଲେ ଡାକ ପଡୁଛି ହୋ শ্রী শ্রী লঙ্কেশ্বর বিরাদিবর লঙ্কপতি লঙ্কেশ্বর সাবধান জয় জয় মহারাজ